ମା ଯାହାର ପଣତକାନୀ ସୁରକ୍ଷା ଦେଇଥାଏ ପ୍ରତି ମୁହୂର୍ତ୍ତରେ ପ୍ରତି ସମସ୍ୟାରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଆଖିରୁ ଲୁହ ଝରିଲେ ତାର ଛାତି ଫାଟିଯାଏ ଆମ ଉପରେ ଆଞ୍ଚ ଆସିଲେ ଆଗକୁ ଚାଲିଆସେ ଯିଏ ଆମ ହସରେ ହସେ କାନ୍ଦରେ କାନ୍ଦେ ସେ ଏମିତି ଏକ ସୃଷ୍ଟି ଯାହାର ବିକଳ୍ପ ହିଁ ନାହିଁ ଅଶ୍ରୁଭରା ଆଖିରେ ଅବସାଦ ମୁଖରେ ବୈଶାଖ ତାତିରେ ଯେଉଁ ନାଁଟି ପାଟିରୁ ବାହାରି ଆସେ ସେ ମା ସେ ଆଶୀର୍ବାଦର ଝରଣା ପ୍ରେମ ଏବଂ ଆହ୍ଲାଦର ପ୍ରେରଣା ସେ ଶିକ୍ଷା ଏବଂ ଶିଷ୍ଟାଚାରର ଶିକ୍ଷୟିତ୍ରୀ ମମତା ଏବଂ କରୁଣାର କାହାଣୀ କୁହାଯାଏ ଦୁନିଆରେ କୌଣସି ସମ୍ପର୍କ ଛୋଟ ବା ବଡ଼ ହୋଇନଥାଏ କିନ୍ତୁ ମାଆର ବରାବର କେହି ଛିଡ଼ା ହୋଇପାରିବେନି ମା ବିନା ଯେମିତି ଜୀବନ ଅଧୁରା ମା ଯେମିତି ତାରି ଭିତରେ ସମାହିତ ହୋଇଛି ପୁରା ଦୁନିଆ କାରଣ ସେ ହିଁ ଗୋଟିଏ ମଣିଷ ଯିଏ ରକ୍ତ ପିଣ୍ଡୁଳାକୁ ପେଟରେ ଧରିବାଠୁ ନିଜେ ନିଆଁ ପିଣ୍ଡୁଳା ହେବା ପର୍ଯ୍ୟନ୍ତ ସବୁବେଳେ ସନ୍ତାନର ଖୁସି ହିଁ ଚାହିଁଥାଏ। ब्यूरो रिपोर्ट, ଅର୍ଗସ ନ୍ୟୁଜ।